ଭଗବାନ ବାମନ ନାରାୟଣ ସତ୍ୟଯୁଗରେ ବଳିର ଝିଅ ରତ୍ନାବଳୀକୁ ପ୍ରତିଶ୍ରୁତି ଦେଇଥିଲେ, ତୋ କୋଳରେ ମୁଁ ଦିନେ ନା ଦିନେ ଶିଶୁପୁତ୍ରଟି ହେଇ ତୋ ସ୍ତନରୁ କ୍ଷୀରପାନ କରିବି। ସତ୍ୟ ଯାଇ ତ୍ରେତୟା ଯାଇ ଦ୍ୱାପର ହେଇଛି। ଭଗବାନ ବାମନ ନାରାୟଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ଏବଂ ଦ୍ୱାପର ଯୁଗରେ ହେଉଛନ୍ତି ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ। ଆଉ ଇଏ ପୁତନା ସତ୍ୟଯୁଗର ରତ୍ନାବଳୀ, ତ୍ରେତୟାର ତ୍ରିଜଟା, ଦ୍ୱାପରର ପୁତନା। କୋଳରେ ଧରିଛି ପୁତନା ବ୍ରହ୍ମ ନାରାୟଣ ଭଗବାନ କୃଷ୍ଣଙ୍କୁ। ଅତି ଆନନ୍ଦ ମନେ ମନେ ଭାବୁଛି, ଆହା ମା ଯଶୋମତୀ କେଡ଼େ ଭାଗ୍ୟବତୀ ମୋ ତମେ, ଏମିତିକିଆ ଡୌଲ ଡାଉଲ କଅଁଳା ଛୁଆଟିକୁ ତୁମେ କୋଳରେ ପାଇକି କେଡ଼େ ଧନ୍ୟ ତମେ ହେଇଛ। ତମ ସ୍ତନରୁ କ୍ଷୀରପାନ କରେଇ ତମ ନାରୀ ଜନ୍ମକୁ ତମେ ସାର୍ଥକ କରେଇଛ। କୃଷ୍ଣ ପୁତନା କୋଳରେ ଶୋଇ ଶୋଇ ହଠାତ୍ ଆଖିଟା ବୁଝି ପକେଇଲେ। କୃଷ୍ଣ କାହିଁକି ଆଖି ବୁଝି ପକେଇଲେ ଆଜ୍ଞା? କୃଷ୍ଣ ଆଖି ବୁଝି ପକେଇବାର କେତୋଟି କାରଣ ଅଛି। କ'ଣ ପ୍ରଥମ କାରଣ ହେଲା, ପୁତନା ଆସିଛି କୃଷ୍ଣଙ୍କୁ ମାରିବା ପାଇଁ ସତ, କିନ୍ତୁ ଭୂମିକା ନେଇଛି ଗୋଟିଏ ମାଆର ଭୂମିକା। କୋଳରେ ସନ୍ତାନକୁ କ୍ଷୀରପାନ କରେଇ ଯିଏ ମାରିବାକୁ ଚେଷ୍ଟା କରିବ ସେ କେବେ ମାତୃପଦ ବାଚ୍ୟ ନୁହେଁ। ଇଏ ପୁତନା ହେଉଛି ମାତୃଜାତିର ଗୋଟିଏ କଳଙ୍କ। ଆଉ କ'ଣ କାରଣ? କୃଷ୍ଣ ଆଖି ବୁଜି ପକେଇବାର ଅନ୍ୟତମ କାରଣ ହେଉଛି ଇଏ ନାରୀ ଜାତିର ଗୋଟିଏ କଳଙ୍କ। ଇଏ ନାରୀ ଜାତିରେ ଜନ୍ମ ହେଇ ଗୋପପୁରର ସମସ୍ତ କଅଁଳା ଶିଶୁମାନଙ୍କୁ ବିନାଶ କରୁଛି, ତେଣୁ ଇଏ ମଧ୍ୟ ନାରୀ ଜାତିର କଳଙ୍କ। ଅନ୍ୟତମ କାରଣ କ'ଣ? କୃଷ୍ଣ ମନେ ମନେ ଆଖି ବୁଜି ଚିନ୍ତା କରୁଛନ୍ତି, ଆକୁ ମୁଁ କେମିତି ମାରିବି? ଇଏ ସେନା କପଟ ବେଶରେ ମା ହେଇକି ଆଇଛି, ମୋତେ ମାରିବ? ପୁତ୍ର ହତ୍ୟା ବା ସନ୍ତାନ ହତ୍ୟା ଅପରାଧରେ ଭାଗି ହେବ, କିନ୍ତୁ ମୁଁ ଯଦି ଆକୁ ମାରିବି ମୁଁ ତ ମାତୃହତ୍ୟା ଅପରାଧରେ ଭାଗି ହେବି ନା। ତେଣୁ କଲେ କ'ଣ? କୃଷ୍ଣ ଚିନ୍ତା କଲେ ଗୋଟେ ଉପାୟ। ଏହି ସମୟରେ ପୁତନା ତାର ଗୋଟିଏ ସ୍ତନକୁ କୃଷ୍ଣଙ୍କ ପାଟି ଭିତରେ ଭରିଦେଲା। କୃଷ୍ଣ ଗୋଟିଏ ସ୍ତନକୁ ପାଟି ଭିତରେ ଧରି ଆର ସ୍ତନକୁ ଆଉ ଗୋଟେ ହାତରେ ଧରିଲେ। କାହିଁକି ନା ପିଲାମାନେ ହେଉଛନ୍ତି ଲୋଭର ପ୍ରତୀକ, କାଳେ ଇଏ ସ୍ତନଟା କ୍ଷୀର ଖାଉ ଖାଉ ଆର ସ୍ତନର କ୍ଷୀର ଆଉ କିଏ ଖାଇଦେବ। ତେଣୁ ପୁତନାର ଗୋଟିଏ କ୍ଷୀରକୁ ପାଟିରେ ପୁରେଇ କୃଷ୍ଣ ଏମିତି କ୍ଷୀର ଶୋଷିଲେ ଯେଉଁ କ୍ଷୀର ସହିତ ପୁତନାର ପ୍ରାଣବାୟୁ ମଧ୍ୟ ଶରୀରରୁ ଚାଲିଗଲା। ପୁତନା ବିରାଟ ଗର୍ଜନ କରି ଭୂମିରେ ଟଳି ପଡ଼ିଲା। ଭାଗବତରେ କେଉଁଠି ନାହିଁ ଆଜ୍ଞା ପୁତନା ବଦ୍ଧ, ଭାଗବତରେ ଅଛି ପୁତନା ଉଦ୍ଧାର। ପୁତନା ପରମାତ୍ମାଙ୍କ ସହିତ ବିଲୀନ ହୋଇଗଲା। ସୁତରାଂ ପୁତନାର ମୃତ୍ୟୁ ପାଇଁ କୃଷ୍ଣ ଦାୟୀ ନୁହନ୍ତି, ପୁତନାକୁ କେହି ମାରିନାହାନ୍ତି। ଆପଣା ଛାଏଁ ପୁତନା ଭଗବାନ କୃଷ୍ଣ ବ୍ରହ୍ମ ନାରାୟଣଙ୍କୁ ଦେଖୁ ଦେଖୁ ବ୍ରହ୍ମ ଶରୀରରେ ବିଲୀନ ହୋଇଗଲା।